ଆମର ଶ୍ରୀରାମ ସୁନ୍ଦରକାନ୍ଦ ସତ୍ସଙ୍ଗ ପରିବାର ଦ୍ୱାରା ସର୍ବପ୍ରଥମ ସଞ୍ଚାଳିତ ଗୋଶାଳା ସିନ୍ଧିକାଲେ ଗାଁର ଇଏ ଗୋବିନ୍ଦ ଗୋଧାମ ଗୋଶାଳା ଏକ ଶାଖା ଏଠାକୁ ମୁଁ ନିଜେ ଆସି ଗୋସେବା ଏଠି କରୁଛି ସକାଳୁ ରହି ପଣ୍ଡିତଜୀ ମନୋଜୀ ମହାରାଜ ଗୌଡ଼ ବ୍ୟାସାସନରେ ଭାଗବତ କଥା କରିବି ଆଜି ଏଠିକି ଆସିଛନ୍ତି ଗୋସେବାକୁ ଶ୍ରୀରାମ ସୁନ୍ଦରକାନ୍ଦ ସତ୍ସଙ୍ଗ ପରିବାର ଦ୍ୱାରା ସଞ୍ଚାଳିତ ମହାରାଷ୍ଟ୍ର ଜାଲନାରେ ଆମର ଏଠାରେ ଏକ ଭବ୍ୟ ଗୋଶାଳା ଆଜି ଏଠାକୁ ଆମେ ପରିଦର୍ଶନ କରି ଆସୁ ଏବଂ ସଂକଳ୍ପ ନେଇଛୁ ଦେଶର ବିଭିନ୍ନ ସ୍ଥାନରେ ରାମ ଭକ୍ତମାନଙ୍କୁ ପ୍ରାର୍ଥନା କରିବୁ ଯେ ସମସ୍ତେ ମିଶି ଯେତିକି ସମୟ ମନ୍ଦିରରେ ବିତାଉଛନ୍ତି ସେତିକି ସମୟ ବି ଗୋଶାଳାରେ କିଛି ସମୟ ଶ୍ରମଦାନ ଦିଅନ୍ତୁ ଏଇଟା ଆମର ଜାଲନା ମହାରାଷ୍ଟ୍ରର ଶ୍ରୀରାମ ସୁନ୍ଦରକାନ୍ଦ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ସଞ୍ଚାଳିତ ସତ୍ସଙ୍ଗ ପରିବାର ଦ୍ୱାରା ସଞ୍ଚାଳିତ ଏ ଗୋଶାଳା।